ଜଣ ଛାତ୍ର ନିଖୋଜ ହେବାର ରିପୋର୍ଟ ତମାଣ୍ଡ ଥାନାରେ ରେଜିଷ୍ଟ୍ରେସନ ହେଇଥିଲା। ତାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲୁ। ତାଙ୍କର ପ୍ୟାରେଣ୍ଟସ ଆଉଟସାଇଡ଼ ଷ୍ଟେଟର, ସେମାନେ ମଧ୍ୟ ଆସିକି ସିପିଙ୍କୁ ଏବଂ ମୋତେ ଦେଖା କରିଥିଲେ। ଆମେ ଏଇ ଚାରିଜଣଙ୍କୁ ଖୋଜିବା ପାଇଁ କିଡ଼ନାପିଂ ମାଇନ୍ ମେସିନ୍ ସେଲ୍କୁ ଦାୟିତ୍ୱ ଦେଇଥିଲୁ। ତାକୁ ଖୋଜାଖୋଜି କରୁଥିଲୁ। ଗୋଟେ ଆମର ଟିମ୍ ଗଠନ କରିକି ଆମେ ଯେହେତୁ ତାଙ୍କର ଲାଷ୍ଟ ମୋବାଇଲ ଲୋକେସନ୍ ସମ୍ବଲପୁର ପାଖାପାଖି ଅଞ୍ଚଳରେ ଥିଲା, ଟିମ୍ ଗୋଟେ ଗଠନ କରିଥିଲୁ। କିନ୍ତୁ ଆଜି ସକାଳୁ ଓଡ଼ିଶା ଛାତ୍ରଙ୍କ ପ୍ୟାରେଣ୍ଟସ୍ ମାନେ ଆମକୁ ସୂଚନା ଦେଲେ କି ତାଙ୍କର ପିଲାମାନେ ସମ୍ବଲପୁରର ଅଇଁଠାପଲ୍ଲୀ ଥାନାରେ ଅଛନ୍ତି। କୌଣସି କେସ୍ ସମ୍ବନ୍ଧୀୟ ସମ୍ବଲପୁର ପୋଲିସ ରିଲେଟେଡ଼ ପହଞ୍ଚି ଅଛି। ସେମାନେ ଆମକୁ କହିଲେ ଆମ ପିଲାମାନେ ଆମକୁ ମିଳିଯାଇଛନ୍ତି। ଯେହେତୁ କିଡ଼ନାପିଂ ଏବଂ ମେନ୍ସିନ୍ ସେଲ୍ ଏହି କେସ୍ଟିକୁ ତଦନ୍ତ ହେଉଥିଲା, ସେମାନେ ସମ୍ବଲପୁର କାହିଁକି ଗଲେ, କେମିତି ଗଲେ ଏବଂ କ'ଣ ପାଇଁ ସେଠି ପହଞ୍ଚିଲେ, ତାକୁ ଆମେ ସମ୍ବଲପୁର ପୋଲିସ ସହିତ ଯୋଗାଯୋଗ କରୁଛୁ ଏବଂ ତଥ୍ୟ ସଂଗ୍ରହ କରୁଛୁ। ପାଞ୍ଚ ଜଣ ଏଠୁ ଯାଇଥିଲେ, ଚାରି ଜଣ ହଷ୍ଟେଲର ଇଞ୍ଜିନିୟରିଂ ଛାତ୍ର ଥିଲେ ଏବଂ ଜଣେ ବାହାର ପିଲା ଥିଲେ। ଯେଉଁ ଜାମତରା ବା ଯେଉଁ ପଞ୍ଚମ ଜଣକ ଥିଲେ, ଜାମତରାର କି କେଉଁଠି ଥିଲେ ସେ ବ୍ୟାକ୍ଗ୍ରାଉଣ୍ଡ ଆମେ ଚେକ୍ ପ୍ରକ୍ରିୟା ଚାଲିଥିଲା ଏବଂ ମେନ୍ ଆମର ଉଦ୍ଦେଶ୍ୟ ଥିଲା ଚାରି ଜଣ ଇଞ୍ଜିନିୟରିଂ ନିଖୋଜ ଛାତ୍ରଙ୍କୁ ଖୋଜିବା। ତାଙ୍କ ପ୍ୟାରେଣ୍ଟସ ଆପ୍ରିହେନ୍ସିଭ୍ ଥିଲେ କାଳେ କିଡ଼ନାପିଂ ହୋଇଛନ୍ତି କି ବୋଲି, ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ଥିଲେ। ଯେହେତୁ ମିଳିଯାଇଛନ୍ତି ଏବଂ ସମ୍ବଲପୁର ପୋଲିସ ପାଖରେ ଅଛନ୍ତି, ସେ ବିଶେଷ ତଥ୍ୟ ଏ ସମ୍ବନ୍ଧରେ ଦେଇପାରିବେ।